कृष्णाय वासुदेवाय हरये परमात्मने प्रणतः क्लेशनाशाय गोविन्दाय नमो नमो। जय जगन्नाथ। द्वितीय स्कंद सप्तम अध्याय। ब्रह्मा उवाच शृण नारद मुनिवर भविष्य लीला अवतार अशेष जनकर हिते शुण कहिबा तो ग्रते पद्मकल्पर अन्ते हरि शुकर रूपे अवतरी से सर्वयज्ञमय गात्रे धरणी उद्धरिबा अर्थे आदि असुर अवतार प्रचण्ड हिरण्याक्षवीर ताहाकु महार्णव जले दन्ते बिदारिले पाताले वज्रे जे सने वज्रधर हेळे बिदारे महीधर से पुणी रुचि ऋषि घरे जन्मिले आकुति उदरे से यज्ञ रूप नरहरि दक्षिणा गर्भे विजे करी सर्वदेवंकु जात कले त्रैलोक्ये भय निवारिले मनुजे ब्रह्मार नंदन हरसे देले हरिनाम कदर्म ऋषि गृहे पूर्वे जन्मिले देवहूति गर्भे तांक संगते नव नारी जन्मिले दिव्य रूप धरी से जन्मे जननीर दुख देखि सदय पद्म मुख आत्मार गति मातागे कहिले तत्व अनुरागे से तते आत्मा गुण दोष से देवहूति कले नाश ताहांकु मायारु धरी कपिल रूपे तप करी अत्रिर तप देखि तो से तक्षणे मिली तार पासे बोइले तोते देली बर होइबी तोहर कुमार दत्त बचने दत्त नाम सुंदरे समनोहे काम धरणी पर्यटन कले अनेक तप आचरिले यजदुराजा जार चरणे करी पूजा जोग समाधि संपादिले जन्म मरणु निस्तरिले सृष्टि सृजने मन करी आद्यमु तप जे आचरी तपर बळे भगवान जात होइले चतुसन
ଯେ ଯୋଗ ପୂର୍ବ କାଳେ ଥିଲା, କଳ୍ପ ପ୍ରଳୟେ ନାଶ ଗଲା। ତାହା ଧରି ଯୋଗ ବଳେ, ଧର୍ମ ରଖିଲେ ମହି ତଳେ। ଦକ୍ଷକୁ ମାରି ଗର୍ଭେ ହରି, ଧର୍ମର ବୀର୍ଯ୍ୟେ ଅବତରି। ସେ ଦକ୍ଷ କନ୍ୟା ମୂର୍ତ୍ତି ନାମ, ସର୍ବସୁନ୍ଦର ଅନୁପମ। ତାର ଉଦରୁ ପୂର୍ବ କଳ୍ପେ, ଜନ୍ମିଲେ ନାରାୟଣ ରୂପେ। ନର ସ୍ୱରୂପ ନର ନାମ, ସର୍ବସୁନ୍ଦର ପୁଣ୍ୟଧାମ। ନିଶ୍ଚଳ ତପ ଯୋଗ ଧ୍ୟାନେ, ବସିଲେ ବଦରିକାଶ୍ରମେ। ଅତି ଦୁଃସହ ତପ ଘୋରେ, ଇନ୍ଦ୍ର କମ୍ପିଲା ସ୍ୱର୍ଗପୁରେ। ତକ୍ଷଣେ ଅପସରା ଗଣେ, ମିଳିଲେ ବଦରିକା ବନେ। ଦିବ୍ୟ ସୁବେଶେ ନାନା ରଙ୍ଗେ, ଆସି ମିଳିଲେ ତପଭଙ୍ଗେ। ଡୋଳେ ଉର୍ବଶୀ ରୂପ ଦେଖି, ଲାଜେ ହୋଇଲେ ଅଧମୁଖୀ। କୋପ ନୟନେ ମୁନିଜନ, କାମକୁ କରନ୍ତି ଦହନ। କୋପକୁ ନ ପାରନ୍ତି ଦହି, କୋପ ପ୍ରବେଶ ଯହିଁ ନାହିଁ। କାହୁଁ କରିବେ ତପନାଶ, ବାହୁଡ଼ି ହୋଇଲେ ନିରାଶ। ଉତ୍ତାନ ପାଦ ରାଜା କୋଳେ, ଧ୍ରୁବ ବାଳକ ରସ ଭୋଳେ। ବସିବ ବୋଲି ବିଚାରିଲା, ମାତା ସପତ୍ନୀ ଝିଙ୍ଗାସିଲା। ସେ ନିଜ ଜନନୀ ବଚନେ, ଅରଣ୍ୟେ ଗଲା ଦୁଃଖ ମନେ। ଅତି କଠୋର ତପ କଲା, ତାକୁ ଯେ ଧ୍ରୁବ ପଦ ଦେଲା। ମୁନିଏ ଊର୍ଦ୍ଧ୍ୱେ ତଳେ ଥାଇ, ଧ୍ରୁବ ତପସ୍ୟା ଫଳ ଚାହିଁ। ସ୍ତୁତି କରନ୍ତି ତାର ତପେ, ଜନନୀ ଦେଖି ତା ସମୀପେ। ବେଣ ଯେ ସତ୍ୟ ଯୁଗେ ରାଜା, ଅଧର୍ମେ ପାଳେ ଜନ ପ୍ରଜା। ହରିଙ୍କି ନସ୍ତାପନ୍ତେ ଭଲେ, ବ୍ରାହ୍ମଣେ ସାପେ ନାଶ କଲେ। ରାଜା ମାରଣେ ଅରାଜକେ, ପ୍ରଜା ଦୁଃଖିତ ଅତିରେକେ। ତା ଦେଖି ଦ୍ୱିଜେ ସ୍ତୁତି କରି, ତକ୍ଷଣେ ପୃଥୁ ରୂପ ଧରି। ହରି ଜନ୍ମିଲେ ରାଜକୂଳେ, ଭୂମିକି ଦୁହିଁ ବାହୁବଳେ। ପ୍ରଜାଙ୍କୁ ଶସ୍ୟ ବୀଜ ଦେଲେ, ଅନ୍ନ ସଙ୍କଟୁ ଧରିଲେ। ନାଭିର ବୀର୍ଯ୍ୟେ ସେ ଋଷଭ, ସୁଦେବୀ ଉଦରେ ସମ୍ଭବ। କପଟେ ଜଡ଼ ରୂପ ଧରି, ସକଳ ଯୋଗ ସାଧ୍ୟ କରି। ପରମହଂସ ମୁନି ଗଣେ, ନମନ୍ତି ଯାହାର ଚରଣେ। ସେ ସ୍ୱଚ୍ଛ ଶାନ୍ତ ଅନୁଗତ,
ଅଶେଷ ସଙ୍ଗରୁ ବିମୁକ୍ତ। ପୁଣି ମୋହର ଯଜ୍ଞ କାଳେ ମନ୍ତ୍ରେ ଉପୁଜିଲା ଅନଳେ। ନର ଶରୀର ଅଶ୍ୱଶିର ସୁବର୍ଣ୍ଣ ବର୍ଣ୍ଣ ଜଟା ଭାର। ସକଳ ବେଦ ଯଜ୍ଞମୟ ଅଖିଳ ଆତ୍ମା ନିଜ ଦେହ। ତାର ନିଶ୍ୱାସୁ ବେଦ ତିନି ଜନ୍ମିଲେ କର୍ମ କାଣ୍ଡ ଘେନି। ଯୁଗାନ୍ତ କାଳେ ମହାଜଳେ ରାଜାର ତର୍ପଣର କାଳେ। ରାଜା ତାରଣେ ଦଇତାରି ମିଳିଲେ ମତ୍ସ୍ୟ ରୂପ ଧରି। ଯୁଗ ବିପ୍ଳବେ ବେଦ ରାଶି ଥିଲା ଯେ ମହାଜଳେ ପଶି। ସେ ବେଦ ସଲିଳୁ ଧରି ମନକୁ ଦେଲେ ନର ହରି। ବାସବ ସମ୍ପଦ ଉଦ୍ଧାରେ କ୍ଷୀର ସମୁଦ୍ର ମନ୍ଥିବାରେ। ମିଳି ସକଳ ଦେବାସୁର ସମୁଦ୍ରେ ସ୍ଥାପିଲେ ମନ୍ଦର। ଅଗାଧ ଜଳେ ମଧୁହାରି ମିଳିଲେ କୁର୍ମ ରୂପ ଧରି। ପୃଷ୍ଠେ ବହିଲେ ଗିରିବର ମନ୍ଥନ କଲେ ଦେବାସୁର। ଗିରି ଘର୍ଷଣ କଣ୍ଡୁ ସୁଖେ ନିଦ୍ରା ନୟନ ଅଧୋମୁଖେ। ଦେବଙ୍କ ଭୟ ନାଶିବାରେ ସେ ନରସିଂହ ରୂପ ଧରେ। ଭ୍ରମାଇ ଭ୍ରୁକୁଟି କୁଟିଳ ଦନ୍ତଶ୍ରୀ ମୁଖ ବିକରାଳ। ଗଦା ବୁଲାଇ ଅତି ବେଗେ ଦୈତ୍ୟ ମିଳିଲା ଆସି ଆଗେ। ତକ୍ଷଣେ ଉରୁ ମଧ୍ୟେ ଧରି ନଖାଗ୍ରେ ହିରଣ୍ୟ ବିଦାରି। ମହାଦୈତ୍ୟକୁ ସଂହାରିଲେ ସଂସାର ସଙ୍କଟୁ ତାରିଲେ। ଅଗାଧ ସରୋବର ମଧ୍ୟେ କୁମ୍ଭୀର ଗଜରାଜ ପାଦେ। ଧଇଲା ଅତି ଦୃଢ଼ ବଳେ ହସ୍ତିର ଚରଣ ନିଶ୍ଚଳେ। ଚଳି ନ ପାରି ଯୂଥପତି ଆରତେ ସୁମରେ ଶ୍ରୀପତି। ହସ୍ତେ କମଳ ଉଚ୍ଚେ ତୋଳି ନୟନୁ ଅଶ୍ରୁ ଜଳ ଗଳି। ଆଦି ପୁରୁଷ ଲୋକନାଥ ତୀର୍ଥ ପବିତ୍ର ତୋ ଚରିତ। ଶ୍ରବଣ ମଙ୍ଗଳ ତୋ ନାମ ପୁଣ୍ୟ ପୁରୁଷ ଗୁଣ ଧାମ। ସେ ହରି ସ୍ତୁତି ଶୁଣି କର୍ଣ୍ଣେ ଗଜ ବିକଳ ଯୋଗ ଧ୍ୟାନେ। ମରଣ କାଳେ ସୁମରିଲା ବିଷ୍ଣୁର ସମାଧି ଭାଜିଲା। ତାର ମହିମା ଅପ୍ରମେୟ ନିମିତ୍ତେ ବହେ ନାନା ଦେହ। ଦକ୍ଷିଣ ଭୁଜେ ଚକ୍ର ଧରି ଗରୁଡ଼ ସ୍କନ୍ଧେ ବିଜେ କରି। ଚକ୍ର ପ୍ରହାରେ ନକ୍ର ମାରି ହସ୍ତିର ହସ୍ତ ହସ୍ତେ ଧରି। ଜଳୁ ଧରି ନାରାୟଣ ଅନ୍ତର ହୋଇଲେ ତକ୍ଷଣ। ଅଦିତି ପୁତ୍ରଙ୍କର ସାନ ଗୁଣରେ ଜ୍ୟେଷ୍ଠ ସେ ବାମନ। ତ୍ରିପାଦେ ତିନି ଲୋକ ଜିଣି ସେ ଅଧିଯଜ୍ଞ ନାମ ଭଣି। ଯେ ଧର୍ମ ମାର୍ଗେ ନିତ୍ୟେ ଥାନ୍ତି ଯାଚଞ୍ଚା ବିନା ତା ସମ୍ପତ୍ତି। ଈଶ୍ୱର ଆଦି ତନୁ ଧରି କେହି ନ ପାରେ ତାହା ହରି। ସେ ବଳି ଦୃଢ଼ ସତ୍ୟ ମନେ କୃଷ୍ଣ ଚରଣ ଆରାଧନେ। ମନ୍ତ୍ରୀର ବୋଲ ନ ଶୁଣିଲା ତ୍ରିପାଦ ଭୂମି ଦାନ ଦେଲା। ବିଷ୍ଣୁର ପାଦର ଯେ ଇଚ୍ଛା ଇନ୍ଦ୍ରାଦି ପଦେ ନାହିଁ ବାଞ୍ଛା। ସର୍ବସମ୍ପଦ ଆତ୍ମା ତୁଲେ ଅର୍ପିଲା ବିଷ୍ଣୁ ପାଦ ମୂଳେ।
ତୁଜେ ନାରଦ ତାର ଅଂଶେ ଶରୀର ବହୁ ମୋର ବଂଶେ ତୁମ୍ଭଙ୍କୁ ଭକ୍ତି ହଂସ ରୂପେ କହିଲା ଭକ୍ତ ତୋଷ ଅର୍ଥେ ତହୁଁ ଲଭିଲୁ ଦିବ୍ୟ ଜ୍ଞାନ ଯେ ଯୋଗୀ ଗଣେ ବିଦ୍ୟମାନ ଯେ ଜ୍ଞାନେ କୃଷ୍ଣର ଚରଣ ସୁଖେଣ ପଶନ୍ତି ଶରଣ ସେ ମନ୍ୱନ୍ତରେ ମନୁ ବଂଶେ ସ୍ୱତେ ଯେ ଚକ୍ରବର୍ତ୍ତୀ ଅଂଶେ ଦୁଷ୍ଟ ରାଜାଙ୍କୁ ଦଶ ଦିଗେ ଜିଣି ସ୍ଥାପିଲା ସାଧୁ ମାର୍ଗେ ତ୍ରିଲୋକ ପରେ ସତ୍ୟ ଲୋକେ କୀର୍ତ୍ତି ବିସ୍ତାରୀ କୌତୁକେ ସେ ଧନ୍ୱନ୍ତରୀ ରୂପ ଧରି ବ୍ରହ୍ମାଣ୍ଡ ମଧ୍ୟେ ଅବତରୀ ହରିଲା ପ୍ରାଣୀଙ୍କର ବ୍ୟାଧି ଭିଆଇ ମନ୍ତ୍ର ମୌଷଧି ଯଜ୍ଞେଶ ଭାଗ ଭୋଗ କଲା ପ୍ରାଣୀଙ୍କି ଆୟୁର୍ବେଦ ଦେଲା ବ୍ରାହ୍ମଣ ବଧ ଦେଖି କୋପେ ସେ ପୁଣି ପରଶୁରାମ ରୂପେ ପରଶୁ ଦକ୍ଷ ଭୁଜେ ଧରି ଅବନୀ ପର୍ଯ୍ୟଟନ କରି କ୍ଷତ୍ରିୟ ରୁଧିର ତର୍ପଣେ ତୋଷିଲା ନିଜ ପିତୃଗଣେ ମୋର ବଚନେ ଦଇତାରି ଇକ୍ଷ୍ୱାକୁ ବଂଶେ ଅବତରୀ ପିତା ବଚନେ ଗଲା ବନ ସ୍ୱପତ୍ନୀ ସହିତେ ଲକ୍ଷ୍ମଣ ସୀତା ରାବଣ ନେଲା ହରି ସେ କୋପେ ତାର ବଂଶ ମାରି ବିଭୀଷଣଙ୍କୁ ଲଙ୍କା ଦେଲେ ଦେବଙ୍କ ଭୟ ନିବାରିଲେ ତ୍ରିପୁର ବଧେ ଯେହ୍ନେ ହର ସେ ରୂପେ ତେଜ ରଘୁବୀର ସେ ତେଜେ ଉର ଗମକର ନକ୍ର ସମୂହ ଥରହର ଜଳଧିତାରେ ଭୟ କରି ତାହାର ନିଜ ରୂପ ଧରି ଚରଣେ ଶରଣ ପଶିଲା ଲଙ୍କା ଗମନେ ମାର୍ଗ ଦେଲା ଦିଗ ବିଜୟେ ଲଙ୍କାପତି ଐରାବତ ନାମେ ହସ୍ତି ତାହାର ସଙ୍ଗେ ବାଦ କରି ଉରସ୍ପର ସେ ଦନ୍ତ ଚୁରି ଦେଖି ଭାଜିଲା ଗଜ ଶ୍ରେଷ୍ଠ ରାବଣ ସଙ୍ଗେ କାହିଁ ହଟ ସେହି ରାବଣ ଦର୍ପରଣେ ଶ୍ରୀରାମ ସଂହାରିଲେ ବାଣେ ଭୂମିର ଭାରା ନିବାରଣେ କ୍ଷୀର ସମୁଦ୍ରେ ଦେବଗଣେ ଈଶ୍ୱର ସଙ୍ଗେ ଦେବ ବଳେ ନମିଲେ ଚରଣ କମଳେ ଅନେକ ମତେ ସ୍ତୁତି ଭଣି ବିଷ୍ଣୁ ସନ୍ତୋଷ ତାହା ଶୁଣି ସନ୍ତୋଷେ ଶୁକ୍ଳ କୃଷ୍ଣ କେଶ ଜଙ୍ଘୁ ପାଡ଼ି ହୃଷିକେଶ ସେବେ ନିରୋମ ମହି ତଳେ ଜନ୍ମି ଅସୁର ସଂହାରିଲେ ହରିଲେ ଅବନୀର ଭାର ମହାମହିମା ଚକ୍ରଧର ତିନି ଦିବସେ ନାରାୟଣ ଶୋଷିଲେ ପୂତନାର ପ୍ରାଣ ମାସକେ ନନ୍ଦ ଗୃହେ ହରି ପାଦେଶ କଟା ଚୂର କରି ଦଧି ମନ୍ଥନ କାଳେ ଧରି ରୋଳେ ବାନ୍ଧିଲା ନନ୍ଦ ନାରୀ ସେରୋଳ ସଙ୍ଗେ ନନ୍ଦ ବଳା ବେନି ଅର୍ଜୁନ ମଧ୍ୟେ ଗଲା
ଅତି ଉତ୍ସର୍ଗ ବେନି ବୃକ୍ଷେ ଉପୁଡ଼ି ପଡ଼ିଲେ ପ୍ରତକ୍ଷେ। ସେ ପୁଣି ଗୋବତ୍ସର କ୍ଷଣେ କାଳନ୍ଦୀ ତଟେ ବୃନ୍ଦାବନେ। ବର୍ଷା ବାଳକ ବିଷ ଜଳେ ପଶିଲେ ତୃଷାର ବିକଳେ। ସକଳେ କଲେ ଜଳପାନ ତକ୍ଷଣେ ହାରିଲେ ଜୀବନ। ଅଦ୍ଭୁତ ଦେଖି ଭାବଗ୍ରାହୀ ଅମୃତ ନୟନେ ଅନାଇ। ତାହାଙ୍କୁ ଜୀବଦାନ ଦେଲେ ସେ ଜଳେ ସର୍ପକୁ ଦେଖିଲେ। ଜିହ୍ୱା ଚଞ୍ଚଳ ବିଷ ବଳେ ବିହାର କାଳିନ୍ଦୀର ଜଳେ। ଦୂରେ ନିବେଶି ନାଗବଳ ଅମୃତ କଲେ ବିଷ ଜଳ। ଜନ୍ତୁଙ୍କୁ କରାଇଲେ ପାନ ଅଦ୍ଭୁତ ଗତି ଭଗବାନ। ଅମ୍ବିକା ବନେ ଗୋପ ଜନେ ଶୟନେ ନିଶି ଅର୍ଦ୍ଧମାନେ। ଅଗ୍ନି ବେଢ଼ିଲା ବେଗେ ଆସି ପ୍ରଳୟାନଳ ପ୍ରାୟ ଦିଶି। ଅନଳ ଦେଖି ନନ୍ଦ ବଳା ବଦନ ଲୁଚାଅ ବୋଇଲା। ଡରେ ଲୁଚାଇଲେ ବଦନ ଗୋବିନ୍ଦ କଲେ ଅଗ୍ନିପାନ। ବାନ୍ଧିବା ପାଇଁ ଡୋର ଆଣି ଯେତେ ଯୋଖିଲା ନନ୍ଦରାଣୀ। ବାନ୍ଧି ନ ପାରେ ନନ୍ଦ ନାରୀ ମହାମହିମ ନରହରି। ମାତାର କୋଳେ ବସିଥିଲା ଜୁମ୍ବେଣ ମୁଖ ବିସ୍ତାରିଲା। ଗୋପୀ ଚାହିଁଲେ ତା ବଦନ ଉଦରେ ଅଶେଷ ଭୁବନ। ଐଶ୍ୱର୍ଯ୍ୟ ଲୀଳା ତାର ଦେହି ଦେଖି ଶଙ୍କିତ ମନ ହୋଇ। ବରୁଣପୁର ଦଇତାରି ନନ୍ଦକୁ ବନ୍ଦୀ ମୋକ୍ଷ କରି। ବରୁଣପୁର ଯେତେବେଳେ ନନ୍ଦକୁ ଆଣିଲେ ଗୋକୁଳେ। ଗୋପାଳେ ବରୁଣ ଭୁବନ ଦେଖିବେ ବୋଲି କଲେ ମନ। ତାହାଙ୍କୁ ନିଦ୍ରା କାଳେ ନେଇ ବରୁଣ ଭୁବନ ଦେଖାଇ। ପୁଣି ମାୟାରେ ଭଗବାନ ଦେଖାଇ ଆପଣା ଭୁବନ। ସେ ପୁଣି ବଳଦେବ ସଙ୍ଗେ ବନେ ଖେଳନ୍ତି ନାନା ରଙ୍ଗେ। ବୈମଅସୁର ମାୟା କଲା ଗୋପାଳ ପୁଅଙ୍କୁ ହରିଲା। ଗିରିକ୍ରୋଟରେ ନେଇ ଥୋଇ ଦ୍ୱାର ରୁନ୍ଧିଲା ଶିଳା ଦେଇ। ତାହା ଜାଣିଲେ ଚକ୍ରପାଣି ବନ୍ଦୀରୁ ଗୋପସୁତ ଆଣି। ଅସୁର ଜୀବନ ହରିଲେ ପୁଣି ଅଦ୍ଭୁତ କର୍ମ କଲେ। ଗୋପାଳେ ନନ୍ଦ ଗୋପ ମେଳେ ଇନ୍ଦ୍ର ଉତ୍ସବ ଯଜ୍ଞ କାଳେ। ଗୋବିନ୍ଦ ବୋଲେ ଯଜ୍ଞ ଭାଜି ପର୍ବତ ଗୋବର୍ଦ୍ଧନ ପୂଜି। ମେଘ ପବନ ଘେନି ସଙ୍ଗେ ଇନ୍ଦ୍ର ମିଳିଲା ଗୋପେ ବେଗେ। ଇନ୍ଦ୍ର ବରଷେ କୋପ କରି ପ୍ରଳୟ କାଳେ ଯେହ୍ନେ ବାରି। ତା ଦେଖି କୃଷ୍ଣ ଦୟା ଚିତେ ଗୋରୁ ଗୋପାଳ ରକ୍ଷା ଅର୍ଥେ। ଶପଥ ବରଷକୁ ମର ହସ୍ତେ ଉପାଡ଼ି ଗିରିବର। ଛତ୍ରପରାଏ ବାମ କରେ ତୋଳିଲା ଅଙ୍ଗୁଳି ଅଗ୍ରରେ। ଶପଥ ଦିନ ବରଷିଲା କୃଷ୍ଣର କରେ ଗିରି ଥିଲା। ଭୟେ ଚିନ୍ତିଣ ସୁର ରାଏ ଶରଣ ଗଲା କୃଷ୍ଣ ପାଏ। ଆସି ସୁରଭି ଭେନି ସଙ୍ଗେ ପୂଜିଲା କୃଷ୍ଣ ପାଦ ଯୁଗେ। ଗୋବିନ୍ଦ ନାମ ଦେଇ ଗଲା ସନ୍ତୋଷେ ପୁରେ ପ୍ରବେଶିଲା। ପୁଣି ଶରଦ ଋତୁ କାଳେ ଗୋବିନ୍ଦ ଯୋଗ ମାୟା ବଳେ। ରାତ୍ରେ ଶଶାଙ୍କ ରଶ୍ମି ଜାଳେ ରାସ ଉତ୍ସବ ଗୋପୀ ମେଳେ। ମଧୁର ବେଣୁ ନାଦ ଗୀତେ
ମନ ମୋହିଲେ ବାମା ଯେତେ। ଅନଙ୍ଗ ମୋହେ ବ୍ରଜ ନାରୀ ଗୋବିନ୍ଦ ସଙ୍ଗେ କ୍ରୀଡ଼ା କରି। ଶୁଣି କୃଷ୍ଣର ବେଣୁ ସ୍ୱନ ମିଳିଲା କୁବେର ନନ୍ଦନ। ଗୋପୀଙ୍କି ହରିବାର ଆସେ ଲୁଚି ବସିଲା ବନ ଦେଶେ। ତାହାକୁ ଧରି ବେଣୁଧର କର ପ୍ରହାରେ ଛେଦି ଶିର। ମଣି ହରିଲେ ତାର ଶିରୁ ଅଶେଷ ଜନ ପିତା ଗୁରୁ। ପ୍ରଳମ୍ବାଖର ବକାସୁର କେଶୀ ଧେନୁକା ଷଣ୍ଢା ବୀର। ମୁଷ୍ଟିକ ମଲ୍ଲ କୁବଳୟା କଂସ ଯବନ ଘୋର ମାୟା। ନାରକା ଶାଲ ପୁଣ୍ଡରୀକ କପିବଲ୍ଲୋଳ ଦନ୍ତ ବକ୍ର। ଶପଥ ଷଣ୍ଢ ବିଦୁରଥ ସମ୍ବର ରୁକ୍ମିଣୀର ଭ୍ରାତ। କାମ୍ବୋଜ ମତ୍ସ୍ୟ କୁରୁ ବୀରେ ସୃଞ୍ଜୟ କେକୟ ପରେ। ଏହାଙ୍କୁ ସଂଗ୍ରାମେ ନିବାରି ଭୀମ ଅର୍ଜୁନ ସଙ୍ଗେ କରି। ପରମ ପଦେ ଦେଲେ ସ୍ଥାନ ମାୟା ମନୁଷ୍ୟ ଭଗବାନ। କଳି ପ୍ରବେଶ କାଳ ବଳେ ପ୍ରାଣିଏ ଚେତନା ଚଞ୍ଚଳେ। ଭାରତୀ ନ ପାରନ୍ତି ଧରି ଅଳ୍ପ ଆୟୁଷ ଦେଖି ହରି। ଜନ୍ମିଲେ ବ୍ୟାସ ରୂପ ଧରି ଅଶେଷ ଶ୍ରୁତି ଶାସ୍ତ୍ର କରି। ବେଦ ଦ୍ରୁମକୁ ଶାଖା କଲେ ଏକୁ ଅନେକ ବୁଦ୍ଧି ବଳେ। ଅସୁରେ ରହି ବେଦ ମାର୍ଗେ ମାୟାଭିମାନେ କଳି ଯୁଗେ। ମୟୋଦୟିତର ସଙ୍ଗତେ ଦୃଶ୍ୟ ଅଦୃଶ୍ୟ ବେନି ପଥେ। ସେ କଥା ଜାଣି ଜଗନ୍ନାଥେ ବୃଦ୍ଧାବତାରେ ଜନହିତେ। କପଟ ମାୟା ମୋହ ବଶେ ପାଷାଣ୍ଡ ମାର୍ଗ ଉପଦେଶେ। ଅନେକ ଦୁର୍ଗତି ହରିବେ ସୁଜନ ଜନଙ୍କୁ ରଖିବେ। ପୁଣି ଏ କଳି ଯୁଗ ଅନ୍ତେ ସାଧୁଜନଙ୍କ ଗୃହ ଗତେ। କୃଷ୍ଣ ସ୍ମରଣ ଗୁଣ ଗାଥା ନୋହିବ ଯେବେ ହରି କଥା। ଦ୍ୱିଜେ ପାଷାଣ୍ଡ ଆଚରିବେ ସେ ପଞ୍ଚ ଯଜ୍ଞ ନ କରିବେ। ରାଜା ହୋଇବେ ଶୂଦ୍ର ଜନେ ପ୍ରଜା ପୀଡ଼ିତ କର ଧନେ। ଯେ ସ୍ୱାହା ସ୍ୱାଧା ବଷ୍ଟକାର ଛାଡ଼ି କରିବେ ଦୁରାଚାର। ଏ କର୍ମ ଦେଖି କଳ୍କି ରୂପେ ଅଶ୍ୱାରୋହୀ ମହାକୋପେ। ଖଡ୍ଗ ଉଭାରିବେନି ହସ୍ତେ ଶେଷେ ସ୍ଥାପିବେ ଧର୍ମ ପଥେ। ସର୍ଜନେ ମୁହିଁ ଋଷି ନବ ପ୍ରଜାପତିଏ ତପ ଭାବ। ସ୍ଥିତିରେ ଧର୍ମ ମନୁଗଣ ଯଜ୍ଞ ସ୍ୱରୂପ ବିଷ୍ଣୁ ପଣ। ଅମର ଗଣ ରାଜା ଗଣ ସଂହାରେ ଅଧର୍ମ କାରଣ। ଯେହର ହରେ ତିନି ପୁର ଉରଗ ଆଦି ଯେ ଅସୁର। ଅନନ୍ତ ଶକ୍ତି ଦାମୋଦର ଏ ସର୍ବ ବିଭୂତି ତାହାର। ଯେଣୁ ସେ ମାୟା ରୂପ ଧରେ କଳ୍ପ କଳ୍ପାନ୍ତେ ସୃଷ୍ଟି କରେ। ଯେ ବିଷ୍ଣୁ ନାଭି ଜାତ ପାଦ ଆବରି ଭୁବନ ଚଉଦ। ଯାବେଗେ ପ୍ରକୃତି କମ୍ପିଲା ନିଜ ବିକ୍ରମେ ଯେ ଧଇଲା। ସେ ବିଷ୍ଣୁ ମହିମା ସଂସାରେ କେ ଗଣି ସଂଖ୍ୟା କରିପାରେ। ଯେ କବି ଭୂମି ରେଣୁ ଗଣି ସେକି ପାରିବ ପରିମାଣି। ତାହାର ମାୟା ବଳ ଗତି ତା ଅନ୍ତ କେହି ନ ଜାଣନ୍ତି। ତୋର ଅଗ୍ରଜ ମୁନି ଶାନ୍ତ ସେ କାହିଁ ଜାଣିବେ ତଦନ୍ତ।
ବ୍ରହ୍ମା ଶଙ୍କର ନ ପ୍ରମାଣେ ଅପରେ କେବା ତାହା ଜାଣେ। ବାସୁକୀ ଅୟୁତ ବଦନେ ସମର୍ଥ ନୁହେଁ ଗୁଣ ଗାନେ। ଯାହାରେ ହରି ଦୟା କରେ ସେ ଯେବେ ନିଷ୍କପଟେ ଧରେ। ଦୁସ୍ତର ମାୟା ସେ ତରନ୍ତି ଦୁଃଖେ ସଙ୍କଟେ ନ ପଡ଼ନ୍ତି। ଶ୍ୱାନ ଶୃଗାଳ ଭକ୍ଷ ଦେହେ ମୋର ବୋଲି ଜ୍ଞାନ ନୋହେ। ଏବେ ନାରଦ ଶୁଣ ଧୀରେ ଯେବା ତରିଲେ ମାୟା ଘୋରେ। ତା ମାୟା ଚିତେ ଜାଣି ଭଲେ ଯେ ସଂସାରୁ ତରି ଗଲେ। ମୁହିଁ ଜାଣଇ ମାୟା ତାର ତୁମ୍ଭେ ସନକାଦି ଶଙ୍କର। ପ୍ରହ୍ଲାଦ ଜାଣେ ଅନ୍ତର୍ଗତେ ମନୁଜେ କୁଟୁମ୍ବ ସହିତେ। ପ୍ରାଚୀନ ବାହିର ଭୁଅଙ୍ଗ ଧ୍ରୁବ ଇକ୍ଷ୍ୱାକୁ ମୁଚୁକୁନ୍ଦ। ବିଦେହ ସୌମ୍ୟ ସୁତ ଗାଧି ରଘୁ ଅମ୍ବରୀଶ ସୁବୁଧି। ଗୟନ ହୁସ ଆଦି ଯେତେ ଶୁଣ ନାରଦ କହୁଁ ତୋତେ। ମାଧାନ୍ତାଳକ ସତ ଧନୁ ରନ୍ତି ଦେବ ଯେ ଗଙ୍ଗା ସୁନୁ। ଅମୃତ ରୟ ଯେ ସୌଭରି ଦିଲୀପ ଉତ୍ତଙ୍କ ଯେ ବଳି। ଶିବି ଦେବଳ ପିପଲାଦ ସାରସ୍ୱତ ସଂଘେ ଉଦ୍ଧବ। ଯେ ପରାଶର ଭୂରି ସେଣ ରାବଣ ଭ୍ରାତ ହନୁମାନ। ଶୁକ ଯେ ଉପ ଇନ୍ଦ୍ର ଦତ୍ତ ବିଦୁର ଆଷ୍ଟି ସେଣ ପାର୍ଥ। ବ୍ରାହ୍ମଣ ଶ୍ରୁତ ଦେବ ତୁଲେ ବିଷ୍ଣୁ ମାୟାରୁ ତରି ଗଲେ। ହୁଣ ଯବନ ଶୂଦ୍ର ସ୍ତ୍ରୀ ଶବର ତୁଲେ ଗଲେ ତରି। କୃଷ୍ଣର ରୂପେ ମନ ଯାର କିବା କହିବା ଗତି ତାର। ଅଦ୍ଭୁତ କର୍ମ ଯେ ତାହାର ଯେ ଭାବେ ନାହିଁ ପରାପର। ତା ଭକ୍ତି ଶିକ୍ଷା ଅଟେ ଯାର ସେହୁ ତରନ୍ତି ମାୟା ଘୋର। ନିତ୍ୟ ପ୍ରଶାନ୍ତ ସେ ନିର୍ଭୟ ପ୍ରବୋଧ ମାତ୍ର ଯାର ଦେହ। ସେ ଶୁଦ୍ଧ ସର୍ବ ଘଟେ ସମ ରୂପ ରୂପ ଅପର ଧାମ। ଶବ୍ଦ ନ ପାରେ ଯାହା କହି ଅନେକ କ୍ରିୟା ଯୋଗେ ବହି। ଯାର ସମ୍ମୁଖେ ଭଗବତୀ ଲାଜେ ପଳାଇ ଶିର ପୋତି। ଯେ ବ୍ରହ୍ମଜ୍ଞାନୀ ମୁନି ଗଣେ ଯାହା ସ୍ମରନ୍ତି ଅନୁକ୍ଷଣେ। ନିଜ ସ୍ୱରୂପ ତାର ଚିନ୍ତି ପରମ ପୁରୁଷ ବୋଲାନ୍ତି। ଅଜରାମର ଯେ ବିଶୋକ ନାହିଁ ଯାହାର ରୂପରେଖ। ଯାହାର ମନ ଦୃଢ଼ ଚିତେ କୃଷ୍ଣ ବିଷୟେ ଅବିରତେ। ଭାବି ଛାଡ଼ଇ ସର୍ବତାପ ଇନ୍ଦ୍ର ନ ଖୋଳେ ଯେହ୍ନେ କୂପ। ସେ ହରି କୈବଲ୍ୟନାଥ ଭାବ ସ୍ୱଭାବ ଏ ଜଗତ। କରାଏ ସର୍ବଦେହେ ବସି ସମାଧି ସ୍ୱଭାବ ପ୍ରକାଶୀ। ଦେହ ବିଯୋଗ କାଳେ ଦେହି ଗଗନ ପ୍ରାଏ ଶୂନ୍ୟେ ରହି। ତେଣେ ତାହାର ସଙ୍ଗ ନାହିଁ ଜନମ ମୃତ୍ୟୁ ତାର କାହିଁ। ହେ ପୁତ୍ର କହିଲି ମୁଁ ତୋତେ ହରି ମହିମା ଭାବି ଚିତେ। ସତ ସତ ରୂପ ସେହି ଅଶେଷ ମାୟା ରୂପ ବହି। କରଇ ଆତ୍ମା ଖେଳା ଲୀଳା ତାର ଚରିତ ଭବ ଭେଳା। ଏ ଭାଗବତ ଧର୍ମ ଯେତେ ଗୋବିନ୍ଦ କହିଥିଲେ ମୋତେ। ଏ ସର୍ବ ସଂଗ୍ରହର ମୂଳ ଅଶେଷ ଧର୍ମ ଯଜ୍ଞ ଫଳ।
ଲୀଳା ବିସ୍ତାରି କହ ମୁଖେ ସୁଜନ ଜନଙ୍କର ସୁଖେ ଯେମନ୍ତେ ପ୍ରାଣୀଙ୍କର ଚିତେ କୃଷ୍ଣ ବିଷୟ ବିରତେ ଯେମନ୍ତେ ନାସେ ଶୋକ ମୋହ ଇତି ସଂକଳ୍ପିତା ତ କହ ବର୍ଣ୍ଣିଲି ଈଶ୍ୱରର ମାୟା ଯେ ଶୁଣେ ତରେ ତାର କାୟା ମାୟା ନ ଲାଗେ ତାର ଚିତେ ଯେ ମୁଖେ ଗୁଣେ ଅବିରତେ ହେମନ୍ତ ଭାଗବତ ବାଣୀ ନାରଦ ବ୍ରହ୍ମା ମୁଖୁ ଶୁଣି ମନ ଆନନ୍ଦେ କୃତ କୃତ୍ୟ କହଇ ଦାସ ଜଗନ୍ନାଥ ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦ୍ୱିତୀୟ ସ୍କନ୍ଧେ ବ୍ରହ୍ମା ନାରଦ ସମ୍ବାଦେ ସପ୍ତମ ଅଧ୍ୟାୟ।